ଜୟ ଜଗନ୍ନାଥ। ନମସ୍କାର ଓଡ଼ିଶା। ଓଡ଼ିଆ ନଥିର ଏହି କାହାଣୀମୟ ପରିବେଶ ମଧ୍ୟକୁ ମୁଁ ଚନ୍ଦନ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ସୁନ୍ଦର ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କୁ କିଛି ଭଲ ମେସେଜ ଦେବା ସବୁବେଳେ ମୋର ପ୍ରୟାସ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯେଉଁ କାହାଣୀ ଶୁଣାଇବାକୁ ଯାଉଛି, ହୁଏତ ଆପଣ କେଉଁଠି ନା କେଉଁଠି ଏ କାହାଣୀ ନିଶ୍ଚୟ ଶୁଣିଥିବେ, କିନ୍ତୁ ଏ କାହାଣୀରେ ଯେଉଁ ମେସେଜ ଅଛି, ତାହା ଆମ ଜୀବନର ସବୁ ସମୟରେ ଆଉ ସବୁ କାମରେ ଦରକାର। ପ୍ରତି 2-3 ଦିନରେ ଏଇ କାହାଣୀ ପଛରେ ଥିବା ମେସେଜ ମୋ ସାମ୍ନାକୁ ଆସେ। ସେଇଥିପାଇଁ ଭାବିଲି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଏ କାହାଣୀଟି ହେଉଛି ଜଣେ ବ୍ୟକ୍ତିଙ୍କ ବିଷୟରେ, ଯିଏକି ଏକ ସ୍ୱତନ୍ତ୍ର ପ୍ରତିଭାର ଅଧିକାରୀ ଥିଲେ। ତାଙ୍କୁ ଆପଣ ଯେକୌଣସି ପ୍ରକାର ତାଲା ଦିଅନ୍ତୁ, ତାକୁ ସିଏ ୱିଦିନ୍ ଫ୍ୟୁ ସେକେଣ୍ଡ ଏମିତି ଚୁଟକିରେ ଖୋଲି ପାରୁଥିଲେ। ତାଙ୍କ ପାଖରେ ଥିବା ଏଇ ଟ୍ୟାଲେଣ୍ଟକୁ ଲୋକମାନଙ୍କୁ ଜଣାଇବା ପାଇଁ ଥରେ ଗୋଟେ ଇଭେଣ୍ଟର ଆୟୋଜନ କରାଗଲା। ବହୁତ ସାରା ଲୋକଙ୍କୁ ସେଇ ଇଭେଣ୍ଟକୁ ଡକାଯାଇଥିଲା ଆଉ କିଛି ମିଡ଼ିଆ କର୍ମୀ ମଧ୍ୟ ନିଜର କ୍ୟାମେରା ଲଗାଇ ବସିଥିଲେ ଏଇ ଇଭେଣ୍ଟକୁ ସାରା ଦେଶରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ତ ଇଭେଣ୍ଟଟି ଥିଲା ଏଇ ପ୍ରକାର। ସେ ବ୍ୟକ୍ତି ଜଣଙ୍କୁ ଗୋଟେ ପିଞ୍ଜରା ଭିତରେ ରଖି, ପିଞ୍ଜରାକୁ ବାହାରୁ ତାଲା ପକେଇ ସୁଇମିଂ ପୁଲ୍ ଭିତରେ ଛାଡ଼ି ଦିଆଗଲା ଏବଂ ତାଙ୍କୁ ପିଞ୍ଜରାର ତାଲା ଖୋଲି ବାହାରକୁ ଆସିବାର ଥିଲା। ଯେମିତି ପିଞ୍ଜରାକୁ ପାଣି ଭିତରକୁ ଛାଡ଼ି ଦିଆଯାଇଛି, ସେ ବ୍ୟକ୍ତି ଜଣକ ନିଜ ପକେଟରେ ଥିବା ଗୋଟେ ତାର ବାହାର କରି ପିଞ୍ଜରାର ତାଲାକୁ ଖୋଲିବାକୁ ଚେଷ୍ଟା କଲେ। କିଛି ସମୟ ଚେଷ୍ଟା କଲା ପରେ ସେ ତାଲାକୁ ସେ ଖୋଲି ପାରିଲେ ନାହିଁ। ତେଣୁ ବାଧ୍ୟ ହୋଇ ତାଙ୍କ ପାଖରେ ଥିବା ଏମର୍ଜେନ୍ସି ଆଲାରାମକୁ ସିଏ ଦବେଇ ଦେଲେ। ଏମର୍ଜେନ୍ସି ବେଲ୍ ବାଜିବା ପରେ ପିଞ୍ଜରାକୁ ପାଣି ବାହାରକୁ କାଢ଼ି ଅଣାଗଲା। ବାହାରେ ଏତେ ଲୋକଙ୍କର ଭିଡ଼, ତା ଭିତରେ ସେ ବ୍ୟକ୍ତି ଜଣକ ପୁଣି ତାଲାକୁ ଖୋଲି ପାରିଲେ ନାହିଁ। ଏଇସବୁ ଜିନିଷ ଦେଖି ତାଙ୍କୁ ବହୁତ ଦୁଃଖିତ ଲାଗିଲା। ତେଣୁ ସେ ହତୋତ୍ସାହିତ ହୋଇ ପିଞ୍ଜରାର କବାଟକୁ ଡେରି ବସି ପଡ଼ିଲେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଯେମିତି ସେ ପିଞ୍ଜରାର କବାଟକୁ ଟିକେ ଜୋର ସେ ଡେରି ବସି ପଡ଼ିଛନ୍ତି, ପିଞ୍ଜରାର ଡୋରଟି ଆପେ ଆପେ ଖୋଲିଗଲା। ଡୋର ଖୋଲିଯିବା ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲେ। ଆରେ, ଡୋରରେ ତାଲା ହିଁ ପଡ଼ିନଥିଲା, ତ ସେ କାହାକୁ ଖୋଲିବାକୁ ଚେଷ୍ଟା କରୁଥିଲେ? ସୋ ଫ୍ରେଣ୍ଡସ୍, ଯେତେବେଳେ ସଲ୍ୟୁସନ୍ ବହୁତ ସହଜ ଥାଏ, ସେତେବେଳେ ଆପଣଙ୍କ ପାଖରେ ଯେତେ ଟ୍ୟାଲେଣ୍ଟ ଥାଉ ନା କାହିଁକି, ଆପଣଙ୍କ ଟ୍ୟାଲେଣ୍ଟ କାମରେ ଆସେନି, ଯେ ପର୍ଯ୍ୟନ୍ତ ଆପଣ କିଛି ସମୟ ଫ୍ରିରେ ସେ ବିଷୟରେ ନ ଭାବିଛନ୍ତି। ବେଳେବେଳେ କିଛି ନ କରିବାଟା ହିଁ ସଲ୍ୟୁସନ୍ ହୋଇଥାଏ। ବେଳେବେଳେ କିଛି ପ୍ରୋବ୍ଲେମ୍ ହିଁ ନଥାଏ, କିନ୍ତୁ ଅଯଥାରେ ଆମେ ତା ବିଷୟରେ ବହୁତ କିଛି ଭାବୁ। ଆମେମାନେ ସବୁବେଳେ ଲୋକଙ୍କ ଠାରୁ ଶୁଣୁ କି ବିଜି ରହିବା ଦରକାର, ବିଜି ରହିଲେ ଜୀବନରେ ବଡ଼ ହୋଇପାରିବା, ଦୁନିଆରେ ସବୁଠାରୁ ବଡ଼ ଲୋକମାନେ ସବୁବେଳେ ବିଜି ରୁହନ୍ତି। But my dear friends, free ଥିବାବେଳେ ଯେଉଁ ଫାଣ୍ଟାଷ୍ଟିକ୍ ଆଇଡ଼ିଆ ସବୁ ଆମ ଦିମାଗକୁ ଆସେ ନା, ତାହା ବିଜି ଥିବାବେଳେ ଆସେନି। ସେଥିପାଇଁ ଆପଣମାନେ ଦେଖିଥିବେ, ଯେତେ ସବୁ ସକ୍ସେସଫୁଲ୍ ଷ୍ଟାର୍ଟଅପ୍ ଆଇକନ୍ ମାନେ ଅଛନ୍ତି, ସମସ୍ତେ ବହୁତ ୟଙ୍ଗ ଏଜ୍ର। ଆମମାନଙ୍କ ପାଖରେ ବହୁତ ସାରା ଆଇଡ଼ିଆ ଆଉ ବହୁତ ସାରା ଟ୍ୟାଲେଣ୍ଟ ଅଛି, କିନ୍ତୁ ଓଭର ଥିଙ୍କିଂ ବା ଅତ୍ୟଧିକ ଭାବିବା ଯୋଗୁଁ ବହୁତ ସାରା ଆଇଡ଼ିଆ ସବୁ କାଗଜ କଲମରେ ହିଁ ରହିଯାଏ। ଓଭର ଥିଙ୍କିଂ ଗୋଟେ ଏମିତିକା ରୋଗ, ଯାହା ଇଜି ଟାସ୍କକୁ ବି ଡିଫିକଲ୍ଟ କରିଦିଏ। କାମକୁ ନ କରିବାର ବହୁତ ସାରା କାରଣ ଆମ ସାମ୍ନାକୁ ଆଣିଦିଏ ବା ବେଳେବେଳେ ଭୁଲ ରାସ୍ତାକୁ ମଧ୍ୟ ନେଇଯାଏ। ସୋ ଫ୍ରେଣ୍ଡସ୍, ବିଲକୁଲ ବେଶୀ ଭାବନ୍ତୁନି। ଯାହା କରିବାର ଅଛି କରନ୍ତୁ, ଆଜି କରନ୍ତୁ, ଏବେ ହିଁ କରନ୍ତୁ। ସେଥିପାଇଁ କହନ୍ତି, ଯେଉଁମାନେ କିଛି କରନ୍ତିନି, ସେଇମାନେ ହିଁ ବହୁତ ବଡ଼ ବଡ଼ କାମ କରିପାରନ୍ତି। କାହାଣୀଟି କେମିତି ଲାଗିଲା, କମେଣ୍ଟ କରି ଜଣାଇବେ। ଆଗକୁ ଏମିତି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଓଡ଼ିଆ ନଥି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ନମସ୍କାର।